ସ୍ୱଦେଶୀ ଖାଦ୍ୟ ପରେ ଏବେ ସ୍ୱଦେଶୀ ମାଧ୍ୟମରେ କଥା ହେବାର ପାଳି, ଏହା ମୁଁ ନୁହେଁ କହିଛନ୍ତି ଯୋଗଗୁରୁ ରାମଦେବ ବାବା। ଚାଲନ୍ତୁ ଜାଣିବା ପୁରା ତଥ୍ୟ। ହାଏ ଫ୍ରେଣ୍ଡସ୍, ମୁଁ ଲକି ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଉତ୍କଳ ସଖାକୁ। ଯଦି ଆପଣ ଏମିତି ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାରତ ସମେତ ସାରା ବିଶ୍ୱରେ ଯୋଗର ଉପକାରିତା ଲୋକମାନଙ୍କୁ ଶିଖାଇଥିବା ବାବା ରାମଦେବ ବର୍ତ୍ତମାନ ଟେଲିକମ୍ ସେକ୍ଟରରେ ଏଣ୍ଟ୍ରି କରିଛନ୍ତି। ରବିବାର ଦିନ ଗୋଟିଏ ଇଭେଣ୍ଟରେ ବାବା ରାମଦେବ ଗୋଟିଏ ସିମ୍ କାର୍ଡ଼ ଲଞ୍ଚ କରିଛନ୍ତି। ବାବା ରାମଦେବଙ୍କର ଏହି ସିମ୍କୁ ସ୍ୱଦେଶୀ ସମୃଦ୍ଧି ସିମ୍ କାର୍ଡ଼ ନାମ ଦିଆଯାଇଛି। ଏହାକୁ ପାତଞ୍ଜଳି ଏବଂ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା BSNL ମିଶିକି ଲଞ୍ଚ କରିଛନ୍ତି। ବର୍ତ୍ତମାନ ଏହି ସିମ୍ କାର୍ଡ଼ କେବଳ ପାତଞ୍ଜଳିର କର୍ମଚାରୀମାନଙ୍କ ପାଇଁ ଉପଲବ୍ଧ ରହିବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଦୁଇ ଦିନ ମଧ୍ୟରେ ଟେଲିକମ୍ ଜଗତରେ ଚହଳ ସୃଷ୍ଟି କରିଥିବା ବାବା ରାମଦେବଙ୍କର ପାତଞ୍ଜଳି ସିମ୍ ବିଷୟରେ। ପାତଞ୍ଜଳିର ଏହି ସିମ୍ରେ 144 ଟଙ୍କାରେ ରିଚାର୍ଜ କରାଇଲେ ୟୁଜର୍କୁ 2GB ଡାଟା ଏବଂ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏହା ସହିତ ସିମ୍ ଦ୍ୱାରା ପାତଞ୍ଜଳି ପ୍ରଡକ୍ଟ କିଣିଲେ 10%ର ଡିସ୍କାଉଣ୍ଟ ମିଳିବ। ଏହି ସିମ୍ରେ କେବଳ 144 ଟଙ୍କାରେ ରିଚାର୍ଜ କରାଇ ୟୁଜର୍କୁ ପୁରା ଦେଶରେ ଅନଲିମିଟେଡ୍ କଲିଂର ସୁବିଧା ମିଳିବ। ଏହା ସହିତ 2GB ଡାଟା ଏବଂ 100 SMSର ସୁବିଧା ମଧ୍ୟ ଦିଆଯିବ। ଏହି ସିମ୍କୁ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ 2.5 ଲକ୍ଷ ଟଙ୍କାର ମେଡିକାଲ ଇନ୍ସୁରାନ୍ସ ଏବଂ 5 ଲକ୍ଷ ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମଧ୍ୟ ମିଳିବ। ଏହି ସିମ୍ରେ 792 ଟଙ୍କାର ରିଚାର୍ଜ କରାଇ 180 ଦିନ ଏବଂ 1584 ଟଙ୍କାର ରିଚାର୍ଜ କରାଇ 365 ଦିନ ପାଇଁ ବ୍ୟବହାର କରାଯାଇପାରିବ। ଏହାର ଡିଟେଲ୍ସ ଆମେ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓରେ ଜଣାଇବୁ। ଏବେ ଆସନ୍ତୁ ଜାଣିବା ରାମଦେବ ବାବା ସିମ୍ ଲଞ୍ଚିଂ ଟାଇମ୍ରେ କ'ଣ କହିଥିଲେ। ସିମ୍ ଲଞ୍ଚିଂ ଟାଇମ୍ରେ ଏକ ସାକ୍ଷାତକାରରେ ରାମଦେବ ବାବା ମିଡ଼ିଆକୁ ସମ୍ବୋଧନ କରି କହିଥିଲେ କି BSNL ଏକ ସ୍ୱଦେଶୀ ନେଟୱାର୍କ ଅଟେ। ପାତଞ୍ଜଳି ଏବଂ BSNLର ଲକ୍ଷ୍ୟ ଦେଶର ସେବା କରିବା ଅଟେ। ବାବା ରାମଦେବ କହିଲେ କମ୍ପାନୀର ଲକ୍ଷ୍ୟ ଆମର ନେଟୱାର୍କ କେବଳ ଶସ୍ତା ଡାଟା ଏବଂ କଲ୍ ପ୍ରାକ୍ଟିସ୍ ଦେବ ନାହିଁ, ଲୋକଙ୍କ ଲାଇଫ୍ ଏବଂ ହେଲ୍ଥ ଇନ୍ସୁରାନ୍ସର ସୁବିଧା ମଧ୍ୟ ଦେବ। ବୋଧହୁଏ ପାତଞ୍ଜଳି ଏବଂ BSNL ମଧ୍ୟରେ ହୋଇଥିବା ଏହି ଚୁକ୍ତି ଭାରତର ବିଗତ ସମୟର ଟେଲିକମ୍ ଜଗତର ବାଦଶା BSNLକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ିବାରୁ ରକ୍ଷା କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥୀମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି ତାହେଲେ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହୁଛି, ନମସ୍କାର।